ସୃଷ୍ଟିକ ସମତା ରକ୍ଷା କରିପାରୁଥିବା ଏକମାତ୍ର ଦେବତା ହେଲେ ଇଏ ବଳରାମ। ଆଜି ବଳରାମଙ୍କୁ ଦର୍ଶନ କରିବା ପାଇଁ ବଳରାମଙ୍କର ସୁବର୍ଣ୍ଣ ବେଶକୁ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଭୁବନକୁ ମୋହିତ କଲା ଭଳି ଇଏ ରୂପ। ଇଏ ରୂପ ବନମାଳାଏ କଣ୍ଠେ ଧରି କୁଣ୍ଡଳ ଅତି ମନୋହରି, ନବ ତୁଳସୀ ପୁଷ୍ପ ଶିରେ ଗନ୍ଧ ଆମ ଦଇ ପ୍ରଖରେ। ହେ ମହାପ୍ରଭୁ, ଏତେ ସୁବର୍ଣ୍ଣର ଅଳଙ୍କାର ଭିତରେ ବି ଆପଣ ତୁଳସୀ କି ଭୁଲି ନାହାନ୍ତି। ତୁଳସୀ କାନନଂ ଗୃହେ ଯସ୍ୟ ଚ ତିଷ୍ଠତି ତଦ୍ଗୃହಂ ତୀର୍ଥ ରୂପଂ ହିଁ ନଗାନ୍ତି ଯମକିଙ୍କର। ଯୋଉ ଘରେ ତୁଳସୀ ପୂଜନର ପରମ୍ପରା ଅଛି, ସେ ଘରକୁ ଯମଗଣ। ପ୍ରଭୁଙ୍କ ଆଶୀର୍ବାଦ ଯାହା ମୁଣ୍ଡ ଉପରେ ଥବ, ତା ଜୀବନରେ ଅସୁବିଧା କ'ଣ? ହେ ମହାପ୍ରଭୁ, ବାପା ବୋଉଙ୍କ କାନ୍ଧ ଉପରେ ବସି ଆମେ ପ୍ରଥମେ ତମକୁ ଦେଖିଥିଲୁ। ତମକୁ ଛାଡ଼ିଦେଲେ ଆମ ଜୀବନର ଗତି ନାହିଁ, ତମକୁ ଛାଡ଼ିଦେଲେ ଆମ ଜୀବନର ମୁକ୍ତି ନାହିଁ। ତମେ ହିଁ ଆମର ସର୍ବସ୍ୱ, ତମେ ହିଁ ଆମର ନିଶ୍ୱାସ, ତମେ ହିଁ ଆମର ବିଶ୍ୱାସ ଏ ମଣିମା। ସେଇଥିପାଇଁ ତ ଇଏ ସୁବର୍ଣ୍ଣର ବେଶକୁ ଦେଖିବା ପାଇଁ ଆମେ ଧାଇଁ ଆସିଛୁ। ଆମ ପଛରେ ଜଞ୍ଜାଳ ଅଛି, ଆମ ପଛରେ ସମସ୍ୟା ଅଛି, ଆମ ପଛରେ ଅସୁବିଧା ଅଛି, କିନ୍ତୁ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ଆଜି କିଭଳି ଭାବରେ ଇଏ ସୁବର୍ଣ୍ଣର ବେଶ ଧାରଣ କରୁଛନ୍ତି। କୁଣ୍ଡଳ ପ୍ରଭାରେ ମଣ୍ଡିତ ଗଣ୍ଡ ଯୁଗଳ ହୃଷ୍ଟଚିତ୍ତ। ହେ ବଳଭଦ୍ର ଭଗବାନ କେମିତି ଦେଖାଯାଉଛନ୍ତି ନା, କୁଣ୍ଡଳ ପ୍ରଭାରେ ମଣ୍ଡିତ, କାନରେ କ'ଣ କରିଛନ୍ତି ନା କୁଣ୍ଡଳ ଧାରଣ କରିଛନ୍ତି ଏବଂ ମଥାରେ ସୁବର୍ଣ୍ଣର କିରୀଟି। ଆହା, କେଡ଼େ ସୁନ୍ଦର ଭାବରେ ମଥାରେ ତିଳକ ଆପଣମାନେ ଦେଖୁଛନ୍ତି। ଇଏ ଆଭାରେ ପ୍ରଭାରେ ଆଉ ବଳରେ ତାଙ୍କୁ କେହି ପାରିବେ ନାହିଁ। ଆପଣମାନେ ସେଇ ମକର କୁଣ୍ଡଳଙ୍କୁ ଅବଲୋକନ କରୁଛନ୍ତି। ଇଏ କାନରେ କାନର ଅଳଙ୍କାର ମକର କୁଣ୍ଡଳ, କେଡ଼େ ସୁନ୍ଦର ଭାବରେ ଇଏ ଅଳଙ୍କାର ମାନ ଆମେ ଯଦି ବର୍ଣ୍ଣନା କରିବୁ, ଆପଣମାନଙ୍କ ଭିତରେ ଆନନ୍ଦ ସୃଷ୍ଟି ହେବ, ଆପଣମାନଙ୍କ ଭିତରେ ପ୍ରୀତି ସୃଷ୍ଟି ହେବ। ଆପଣମାନଙ୍କୁ କହିବାକୁ ଚାହିଁବୁ, ମହାପ୍ରଭୁ କାନ ଉପରେ ଯୋଉ ଅଳଙ୍କାର ପିନ୍ଧିଛନ୍ତି ତାକୁ ଆଡ଼କାନି କୁହାଯାଏ। ବାଘନଥି ମାଳି ମଲ୍ଲିକଢ଼ି